ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବାହାରିଲୁ ସମସ୍ତେ ଏକାଠି ସାଙ୍ଗ ହେଇକି ଗାଡ଼ିରେ ଏବେ ବସିଛୁ। ବୋଉ, ମାଉସୀ, ପୁଅ ଆଉ ଇଏ ମୋର ଭାଣିଜୀ। ଆଜି ବହୁତ ପବିତ୍ର ଦିନ, ଆପଣମାନେ ତ ଜାଣିଥିବେ। ତାପରେ ଆମେ ଭୋଗ କିଣିଲୁ ମାଆଙ୍କ ପାଇଁ। ଆଜି ବହୁତ ପବିତ୍ର ଦିନ। ଦେଖନ୍ତୁ ଇଏ କେଉଁ ଜାଗା, ଯେଉଁମାନେ ଜାଣିଛନ୍ତି ନିହାତି କହିବେ। ଆଉ ମାଆଙ୍କୁ ଦର୍ଶନ କଲୁ। ଆଜି ହେଉଛି ମାଆଙ୍କର ବଡ଼ ଦିନ ବି ଆଜି କହିଲେ ଚଳେ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଆଉ ମାଆଙ୍କୁ ପ୍ରଥମେ ଦର୍ଶନ କଲୁ, କାହିଁକି ନା ଆଜି ଏତେ ବଡ଼ ଦିନ ମୁଁ କେବେ ବି ଦର୍ଶନ କରିନି। ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଫାଷ୍ଟ ଟାଇମ୍ ଦର୍ଶନ କଲି। ଆଉ ମାଆଙ୍କୁ ଭଲସେ ବି ଦର୍ଶନ ଆମର ହେଇଗଲା, କାହିଁକିନା ମାଆଙ୍କୁ ଦେଖିଲେ ଆଖିରୁ ବି ଲୁହ ବାହାରି ପଡ଼ୁଛି। ଯେଉଁମାନେ ମାଆଙ୍କୁ ଦର୍ଶନ କରିଛନ୍ତି ସେମାନେ ହିଁ ଜାଣିଥିବେ। ତାପରେ ଅପାଙ୍କର ଥିଲା 108 ଦୀପ ମାନସିକ ଆଉ 108 ନଡ଼ିଆ। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଦୀପ ଜାଳୁଛୁ। ଆଉ ଦୀପ ବି ସବୁ ଲଗେଇ ସାରିଲୁଣୁ। ଆଉ ବ୍ରାହ୍ମଣ ଆମର 108 ନଡ଼ିଆ ଦେଇଛନ୍ତି। ଭାଙ୍ଗି ଦେଇ ସାରିଲା ପରେ ପୂଜା ସରିଗଲା। ପୂଜା ସରିଗଲା ପରେ ଆମେ ସମସ୍ତେ ଏକାଠି ହେଇକି ବସିଛୁ, କାହିଁକିନା ମନ୍ଦିରରେ ଯେଉଁ ଶାନ୍ତି ମିଳେ ସେଇଟା କେଉଁଠି ବି ମିଳେନି। ଯେଉଁମାନେ ସମସ୍ତେ ମନ୍ଦିର ଯାଉଛନ୍ତି ସେଇଟା ସମସ୍ତେ ହିଁ ଜାଣିଥିବେ। ତାପରେ ଆମେ ଗଲୁ ଲସି ଦୋକାନକୁ। ଦର୍ଶନ କରି ସାରିଲା ପରେ ଲସି ପିଇବା ପାଇଁ ସମସ୍ତେ ଏକାଠି ଆମେ ବସିଛୁ। ବସିକି ଏବେ ଆମେ ଲସି ପିଇବୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଟିକେ ମୋ ପରିବାରକୁ ଲାଇକ୍ କରିବେ। ଆଉ ଇଏ ମୋର ପୁଅ, ମୋ ଭାଣିଜୀ, ସମସ୍ତେ ସାଙ୍ଗ ହେଇକି ଆମେ ଲସି ପିଉଛୁ। ମାଉସୀ, ବୋଉ ରହୁଛି। ଜୟ ଜଗନ୍ନାଥ।